गीतमो बेसुरा राति दिन दिया खीरे नाचे तोरो चेहरा बर्तमान देखिए आम नेक्स्ट जोड़ी जनक किए जी मंच पर आसुचार काव्या एंड माधवी अच्छा हो देख तो बिना कहानी लेखी अधूरा तो बिना जीवन गीत मो बेसुरा राति दिन दिया खीरे नाचे तोरो चेहरा काव्या एंड माधवी कोऑर्डिनेशन दुई जनक तो बहुत भल सब कस्ट्यूम निजक दुई जन को मैंने कौन बाछी बाछी कौट मैं निजे सिलेक्ट करो ना तुमको दिखती एम नहीं निजे ही सिलेक्ट निजे ना गोटे सीरियल तुम निजे भितर झगड़ा हुए केबे नहि आम दुई जन भितर तो केबे हुए नहीं बट सीरियल ले हुए पर्सनली कह गेले झगड़ा हुए केबे नहि की काको बेसी भल पाए सी मते बेसी भल पांदी हां तब एते स्वार्थ पर से एते भल पाए देला पर भी तुम तुम भल पाए रिटर्न दो ना दिए जे टिके कंजूसी हो अच्छा हो तुम भल पाइबाटा तुम परस्पर भितर जी अच्छे कि जजेस आउ तुम भितर जो भल पाइबाटा डांस को नहीं अच्छे से विषय में पचारि बुझा जय मैडम को मैडम कौन कहे आम लास्ट दुईटा जाक परफॉर्मेंस आप देखी पूरा एकदम स्टेज तोड़ परफॉर्मेंस
ଆକ୍ଚୁଆଲି ଆଇ ଏମ୍ ସରି ଟୁ ସେ କି ଆଜି ବହୁତ ସାରା ଜାଗାରେ ଆପଣ ଦୁଇ ଜଣଙ୍କର ସିଙ୍କ୍ରୋନାଇଜେସନ୍ ପ୍ରୋବ୍ଲେମ୍ ଥିଲା ଟିକେ। ସୋ ଯେତିକି ଆପଣ ଦୁଇ ଜଣଙ୍କର କଷ୍ଟ୍ୟୁମ୍ ବଗେରା ବଢ଼ିଆ ଦେଖାଯାଉଛି, ଆପଣ ଦୁଇ ଜଣ ଗୋଟେ ଟ୍ୱିନ୍ସ ଭଳିଆ ଲାଗନ୍ତି, ତ ଆଜି ପରଫର୍ମାନ୍ସର ସିଙ୍କ୍ରୋନାଇଜେସନ୍ ଟ୍ୱିନ୍ସ ଭଳିଆ ଟିକେ କମ୍ ଲାଗିଲା ମୋତେ। ଆଣ୍ଡ ଆଇ ଏମ୍ ସିଓର କି ନେକ୍ସଟ ଟାଇମ୍ ଆପଣ ତାକୁ ଟିକେ ରେକ୍ଟିଫାଏ କରିକି ତାକୁ ଟିକେ ପଲିଶ କରିକି ଆସିବେ, କାରଣ ଆମେ ଆପଣଙ୍କର ଏତେ ଭଲ ଭଲ ଡ୍ୟାନ୍ସ ଦେଖିଛୁ ଯେ ମାନେ ଏମିତି ଟିକେ ବି 19-20 ହେଇଗଲେ ବହୁତ କଷ୍ଟ ହୁଏ କି ଆରେ ଏତେ ଭଲ ଡ୍ୟାନ୍ସର ଦୁଇ ଜଣ। ସୋ ପ୍ଲିଜ୍ ଡୁ ଇଟ୍। ଏଇଥର ପାଇଁ ମୁଁ କହିବି କି ଓକେ, ଦିସ୍ ୱାଜ୍ ଅ ଓକେ ପରଫର୍ମାନ୍ସ, ଗୁଡ୍ ପରଫର୍ମାନ୍ସ, ବଟ୍ ଆମେ ଚାହୁଁଛୁ ଆପଣଙ୍କର ବହୁତ ଭଲ ପରଫର୍ମାନ୍ସ ଦେଖିବା ପାଇଁ। ପରଫର୍ମାନ୍ସର ହିଷ୍ଟ୍ରି ଦେଖାଯାଏ ତ ଆମର ଏକ୍ସପେକ୍ଟେସନ୍ ଆହୁରି ବଢ଼ି ବଢ଼ିଯାଏ, ତ ଆମ ହିସାବରେ ଆମେ ଦେଖିବା କି ଆମ ତୁମେ ସେ ଲେବୁଲ ଟିକେ ଗୋଟେ ଗୋଟେ ଅପ୍ ହେଇକି ଯିବ। ଆଜିର ପରଫର୍ମାନ୍ସ ଆକ୍ଚୁଆଲି ଇଟ୍ ୱାଜ୍ ଓକେ, ବଟ୍ ଦୁଇ ଜଣଙ୍କର ଯେଉଁ ବଣ୍ଡିଂ ଅଛି ସେ ମିଶିକି ବହୁତ ଭଲ ପରଫର୍ମାନ୍ସ କରିପାରୁ ଆଗକୁ। ଆଣ୍ଡ ପ୍ଲିଜ୍ ଟ୍ରାଏ, ବିକଜ୍ ଦିସ୍ ଇଜ୍ ଦ ପ୍ଲାଟଫର୍ମ ଯେଉଁଟା ନାଁ ହେଇଛି ନାଚ ଓଡ଼ିଶା, ତ ଆକ୍ଟର ହିସାବରେ ନୋ ଡାଉଟ୍ ତୁମମାନେ ଦୁଇ ଜଣ ବହୁତ ଭଲ ଆକ୍ଟ୍ରେସ୍, ବଟ୍ ଟିକେ ଡ୍ୟାନ୍ସ ଆଡ୍ କରିଦେବ ମାନେ ଶୁଣିବେ ସୁହାଗା ଗୋଟେ ମାନେ ଅଳଙ୍କାର ଲାଗିଯିବ। ମୋତେ ଫାଷ୍ଟ କୁହ, ଏ ଯୋଉ ତମେ କଷ୍ଟ୍ୟୁମ୍ ଚୁଜ୍ କରୁଛ କିଏ, ତା ପଛରେ ବ୍ରେନ୍ କାହାର? ଏଇଥିପାଇଁ ପଚାରିଲି ବିକଜ୍ ବାକି ଯେତେ ସବୁ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି ତମମାନଙ୍କର କଷ୍ଟ୍ୟୁମ୍ ଆଟଲିଷ୍ଟ ୟୁ ହ୍ୟାଭ୍ ଦ୍ୟାଟ୍ ସେନ୍ସ ଯେ ଗୀତ ଆଉ କୋରିଓଗ୍ରାଫି ଯେମିତି ଅଛି ତା ସହିତ ଯାଉଛି, ଗୁଡ୍ ଥିଙ୍ଗ୍। ବିକଜ୍ ଆମେ ଯେତେବେଳେ ଜଜ୍ କରୁଛୁ ତା'ର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାରାମିଟର୍ସ ଥାଏ, ସିଙ୍କ୍ ରହୁଛି ନା ନାହିଁ, ଦେନ୍ ତମେ କେମିତି ଏକ୍ସପ୍ରେସ୍ କରୁଛ ନିଜକୁ, ତମେ ଷ୍ଟେଜ୍ କଭର୍ କରୁଛ କି ନାହିଁ, ତମେ ଏନର୍ଜି କେତେ ଅଛି, ଗ୍ରେସ୍ କେମିତି ଅଛି, ପ୍ଲସ୍ ତମର କଷ୍ଟ୍ୟୁମ୍ସ ଆଣ୍ଡ ଏଇ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଣ୍ଡ ପ୍ଲସ୍ କଷ୍ଟ୍ୟୁମ୍ ସହିତ ଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଯେ ଗୋଟେ ଡ୍ୟାନ୍ସର୍କୁ ଏମିତିଆ କଷ୍ଟ୍ୟୁମ୍ ଚୁଜ୍ ବି କରିବା କଥା ଯେଉଁଟାକି ଥିମ୍ ସହିତ କନ୍ସେପ୍ଟ ସହିତ ଯାଉଛି, ପ୍ଲସ୍ ତମେ ପିନ୍ଧିକି ଡ୍ୟାନ୍ସ ବି ପରଫର୍ମ କରିପାରିବ। ବଟ୍ ଆଇ ଥିଙ୍କ୍ କି ତମେ ସେମିତିଆ ଯୋଡ଼ି ହୁ ଇଜ୍ ସେନ୍ସିବଲ୍ ଇନଫ୍ ଯିଏକି ଏଇ ଜିନିଷ ସବୁ ବୁଝିବା ପାଇଁ, ସେଥିପାଇଁ ତମ ପରଫର୍ମାନ୍ସ ଏତେ ବଢ଼ିଆ ଦେଖାହେଉଛି। ମାନେ ଏମିତିଆ କିଛି ଅଲଗା ଡ୍ୟାନ୍ସ ଷ୍ଟେପ୍ ନୁହଁ, କିନ୍ତୁ ଯେତିକି ତମେ କରୁଛ ସେଇଗୁଡ଼ାକ ଅଲଗା ଦେଖାହେଉଛି। ଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ବ୍ରିଙ୍ଗିଙ୍ଗ୍ ଏ ଲିଟିଲ୍ ୟୁନିକ୍ନେସ୍ ଟୁ ଦ ଶୋ। କିନ୍ତୁ ଆଇ ୱିଲ୍ ଏଗ୍ରି ୱିଥ୍ ୱାଟ୍ ଜୟ ମ୍ୟାମ୍ ସେଡ୍ କି ଲାଷ୍ଟ ଥର ବେଳେ ମାନେ ପରଫର୍ମାନ୍ସ ହେଇନି। ୱି ଜେନୁଇନ୍ଲି ୱାଣ୍ଟ କି ନେକ୍ସଟ ଟାଇମ୍ ତମେ ଯେତେବେଳେ ଆସୁଛ ସେ ଯେଉଁ ପୁରୁଣା ପରଫର୍ମାନ୍ସକୁ ଆଉଥରେ ଏଠି ନେଇକି ଆସିଛ ମଞ୍ଚକୁ। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସୋ ମଚ୍ ସାର୍। ନିଜକୁ ଟିକେ ରେକ୍ଟିଫାଏ କରିଦିଅ, ୟା ପରେ ଯାହା କରିବ ଆହୁରି ଟିକେ ବେଷ୍ଟ ଦେଇପାରିବ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।